ଝିଅ ବର ଗଛ ପାଖରେ ଡୋଳି ଖେଳୁଥିଲା। ଦୁଇଟା ପିଲା ଆସି ମୋ ଝିଅକୁ ଡାକିଲେ। ମୋ ଝିଅ ନଯିବା ଦ୍ୱାରା ମୋ ଝିଅକୁ ଡ୍ରେସ୍ ଚିରି ମାରି ତଣ୍ଟିକି ଚିପି ବର ଗଛରେ ପିଟିଦେଲେ। ମୋ ଝିଅ ଦୋଳି ଖେଳୁଥିଲା, ତାକୁ ଦୋଳିରୁ ବଳପୂର୍ବକ ଟେକି ନେଇ ତାର କପଡ଼ା ଚିରି ମାଡ଼ ମାରିଥିଲେ। ଭାଗ୍ୟକୁ ଝିଅର ବଡ଼ବାପା ସେହି ବାଟ ଦେଇ ଆସୁଥିଲେ। ଈଶ୍ୱରଙ୍କ କୃପାରୁ ମୋ ଝିଅ ବଞ୍ଚିଯାଇଛି। ହେଲେ ଥାନାରେ ଏତଲା ଦେଲାପରେ ବି ଅଭିଯୁକ୍ତଙ୍କୁ ଧରୁନି ପୋଲିସ। ଖୁଲମଖୁଲା ବାହାରେ ବୁଲୁଛନ୍ତି ଅପରାଧୀ, ଏଭଳି କହି ନିଜ ଝିଅ ପାଇଁ ନ୍ୟାୟ ଭିକ୍ଷା ମାଗୁଛି ଜଣେ ମା। ଆଉ ଏଭଳି ସମ୍ବେଦନଶୀଳ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୋଇଲିପୁର ଅଞ୍ଚଳର। ମେ 25ରେ ଘଟଣା ଘଟିବା ପରେ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ନାବାଳିକାର ମା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜନଗର ଥାନା ଅଧିକାରୀଙ୍କ ନାଁରେ। ଝିଅ ବର ଗଛ ପାଖରେ ଡୋଳି ଖେଳୁଥିଲା। ଦୁଇଟା ପିଲା ଆସି ମୋ ଝିଅକୁ ଡାକିଲେ। ମୋ ଝିଅ ନଯିବା ଦ୍ୱାରା ମୋ ଝିଅକୁ ଡ୍ରେସ୍ ଚିରି ମାରି ତଣ୍ଟିକି ଚିପି ବର ଗଛରେ ପିଟିଦେଲେ। ମୋ ଝିଅ ଅଚେତ ହେବା ପରେ ମୋ ବଡ଼ ଦେଢ଼ୁଶୁର ଆସିକି ପହଞ୍ଚିଲେ। ହେଇଗଲାଣି ମାସେ ସାର୍, ଏତଲା ଦେଲି, ମୁଁ ଏତଲା ବୁଝୁ ନାତିନି, ମାନେ ଗୋଟେ ସେଇଦିନ ତ FIR ଦେଲି। ଆଉ FIR ଦେଲା ଭିତରେ କହିଲେ ଆମେ ଯାଇକି ଆରେଷ୍ଟ କରିମୁ। ସାଙ୍ଗେ ସାଙ୍ଗେ ଇନକ୍ୱାରି କରିବାକୁ ଆସିଲେ। ଇନକ୍ୱାରି କରିକି କହିଲେ, କହିଲେ ତମେ ଏଇଠି ଥିବ, ଆମେ ଆସୁଁ, ଆମେ ରହିଛୁ। ଇନକ୍ୱାରି କରିକି ଆସିଲେ, କହିଲେ ତମେ ଏବେ ଘରକୁ ପଳେଇ ଯାଉ, ଆମେ ଦୋଷୀକି ଆରେଷ୍ଟ କରିମୁ। କେବଳ ମୁଁ ଚାହୁଁଛି ମୋ ଝିଅର ନ୍ୟାୟ ଦରକାର, କେବଳ ଦୋଷୀକି ଦଣ୍ଡ ଦେବା ଦରକାର। ମୁଁ ଏତିକି ଅଭିଯୋଗ କରୁଛି, ଦୋଷୀ ଫାଶୀ ପାଇବା ଦରକାର। ସୂଚନା ଅନୁସାରେ ରାଜନଗର କୋଇଲପୁର ଅଞ୍ଚଳର ଜଣେ 10 ବର୍ଷର ଝିଅ ଦୋଳି ଖେଳୁଥିଲେ। ଆଉ ଏହି ସମୟରେ କିଛି ଯୁବକ ଆସି ତାଙ୍କୁ ଜୋର ଜବରଦସ୍ତ ଦୋଳିରୁ ଉଠିବାକୁ କହିଥିଲେ। ଏଥିରେ ନାବାଳିକା ମନା କରିବାରୁ ତାଙ୍କୁ ଜୋର ଜବରଦସ୍ତ ଉଠେଇ ନେବା ସହ ତାଙ୍କ କପଡ଼ା ଚିରି ତାଙ୍କୁ ମାଡ଼ ମାରିଥିଲେ ସୈତାନମାନେ। ଏହି ସମୟରେ ସେହି ବାଟ ଦେଇ ବଡ଼ବାପା ଯାଉଥିବାରୁ ଘଟଣା ଦେଖି ନାବାଳିକାକୁ ଉଦ୍ଧାର କରିଥିଲେ। ଏନେଇ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କଲାପରେ ବି ଘଟଣାକୁ 25 ଦିନ ବିତିଯାଇଛି। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଧରିପାରିନି, ଯାହାକୁ ନେଇ ନାବାଳିକାଙ୍କ ମା ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ଆଉ ଦୀପକ ମଳିକ ବିଘ୍ନା ମଳିକ, ଆଉ ସେ ମାଡ଼ି ବସି ଧରିଦିନି। ମୁଁ ଯେତେବେଳେ ମୋତେ ଶୁଭିଲା, ଯେତେବେଳେ କାନ୍ଦଣା ଯେତେବେଳେ ଶୁଭିଲା, ମୁଁ ହେଉଠୁ କ'ଣ କଲି, ହେଉଠୁ ଦୌଡ଼ିକିରି ଗଲି। ମୁଁ କହିଲି ମୋ ଝିଅ ତ ଇଏ ଦୌଡ଼ି ଯାଇକି ହେଉଠୁ ତାକୁ ଟଣା ଘୋଷରା କରିକି ହେଉଠୁ ମୋ ଝିଅକୁ ଯେତେବେଳେ ଉଠେଇଲା ବେଳକୁ ଝିଅର ଆଉ ଚେତ ନାହିଁ, ପୁରା ଅଚେତ ହୋଇଯାଇଛି। ମୁଁ ହେଠୁ କ'ଣ କଲି, ହେଉଠୁ ଝିଅକୁ ଉଠେଇକି ଆଣିକି ହେଠୁ କାନ୍ଦରେ ପକେଇ ଲୋକଙ୍କୁ ଡାକିଲି। ଦୌଡ଼ିକି ଯାଇକିରି ହେଠୁ ଝିଅକୁ ହେଠୁ ଚେତ ଦେଲେ, ପାଣି ଫାଣି ଢାଳିକି ହେଠୁ ଘିଣିକିରି ଆଇଲେ। ମୋତେ ହେଠୁ କ'ଣ କଲା ନା, ହେଠୁ ଗାଡ଼ିରେ ନା ଯେଉଁ ମୋତେ ଗୋଟା ମାଇଲା ଦୁଇ ଧକା ପକେଇଲେ, ଦୁଇ ଜଣଙ୍କ ପକେଇକିରି ଗାଡ଼ି ସେଠି ରଖିଥିଲେ। ଗାଡ଼ି ଧୋଇଲେ, ହେଠୁ ଘରୁ ଘିଣି ପଳେଇଲେ। ଆସିଲା ପରେ ହେଠୁ ଆମେ ଘର ଅଛୁ, ହେଠୁ ତାଙ୍କର ମାନେ ବାଡ଼ି ଠେଙ୍ଗା ମାନେ ସର୍ବେଶ୍ୱର ଅଶୋକ ମଳିକ, ବିମାନ ମଳିକ, ଆଉ ବାସନ୍ତୀ ମଳିକ, ଆଉ ସାବି ମଳିକ, ଇଏ ତାଙ୍କର ବାଡ଼ି ଠେଙ୍ଗା ଧରି ହେଠୁ ମାନେ ମାଡ଼ଗୋଳ କରିବା ପାଇଁ ପୁରା ପ୍ରସ୍ତୁତ। ଏପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତିନି ସାହୁ ବାବୁ। ଅନ୍ୟପଟେ ଘଟଣାକୁ ସମ୍ବେଦନଶୀଳତାକୁ ଅନୁଭବ କରି ଦୋଷୀକୁ ଗିରଫ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି SDPO ସନ୍ଧ୍ୟାରାଣୀ ବେଉରିଆ। ପଟାମୁଣ୍ଡେଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। Vajiram IAS Academy, citing offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.